ଓଡ଼ିଆବାସୀଙ୍କର ଶୁଭ ଦିନ କି ଆମ ରତ୍ନଭଣ୍ଡାର ଫାଇନାଲି ଖୋଲା ଯାଉଛି ଆଉ ଆମେ ଭାଗ୍ୟବାନ ମୁଁ ଭାଗ୍ୟବାନ କି ମୁଁ ଏଇସବୁ ଜିନିଷ ଏଇ ଏଇ ଖବର ପାଇବାର ସମୟରେ ମୁଁ ଏଇ ଜେନେରେସନର ସେଇ ପିଲା ଆଉ ତା ସହିତ ଖୁସିର ଦିନ କି ଆମ ଚଳଚ୍ଚିତ୍ର କାନ୍ତରାଟିର ଆଜି ଶୁଭ ମୁହୂର୍ତ୍ତ ଆମର ଡାଇରେକ୍ଟର ଆମ ଟିମ୍ ଆର୍ଟିଷ୍ଟ ସମସ୍ତେ ବହୁତ ଆଶା ନେଇକି ମୁହୂର୍ତ୍ତି କରୁଛୁ ବା ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଆମ ଚଳଚ୍ଚିତ୍ର ସମସ୍ତଙ୍କୁ ଭଲ ଲାଗୁ କିଛି ନୂଆ ସ୍ୱାଦ ପାଆନ୍ତୁ ଏଇ ଚଳଚ୍ଚିତ୍ରରେ ଆଉ ଆଶା କି ଆପଣମାନଙ୍କୁ ଭଲ ଲାଗିବ ଆମ ସିନେମା ଆଜ୍ଞା ସେଇଟା ତ ଦର୍ଶକ କହିବେ କେତେ ହିଟ୍ ଲାଗିବ ଏଇଟା ମୁଁ ତ ପ୍ରଥମଥର ପାଇଁ ତାଙ୍କ ସହିତ କରୁଛି କାମ ଆଣ୍ଡ ଡେଫିନେଟଲି ସେ ଆଗରୁ ବହୁତ କାମ କରିଛନ୍ତି ଆଣ୍ଡ ବହୁତ ଭଲ ଭଲ କାମ ଦେଇଛନ୍ତି ଲୋକ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଆଇ ହୋପ୍ କି ମୋତେ ବି ସେତିକି ଭଲ ପାଇବ ତାଙ୍କ ସହିତ ଆଣ୍ଡ ମୁଁ ମୋର ବେଷ୍ଟ ଦେଇପାରିବି ଦର୍ଶକଙ୍କୁ ଭଲ ପାଇବ ମୋତେ ସେଇଟା ତ ଦେଖିଲେ ଜାଣିବ ମୁଁ ଏବେ କହିବିନି ହଁ ହଁ ସେମିତି ରହିଛି ଲଭ୍ ତ ରହିବ କାହିଁକିନା ଯୋଡ଼ି ଆମେ ପେୟାର ହେଇଛୁ ତ ଆମର ରିଲେସନ୍ ଭଲ ପାଇବାର ରିଲେସନ୍ ଅଛି ବାକି ଯାହା ବାକି ହବ ଫିଲ୍ମରେ ଦେଖିବ ନା ମୁଁ କଣ୍ଟ୍ରାକ୍ଟର ନୁହେଁ ଆକ୍ଚୁଆଲି ତ ପ୍ରେମରେ ସୂର୍ଯ୍ୟମୟୀ ବଟ୍ କିନ୍ତୁ ମୁଁ କଣ୍ଟ୍ରାକ୍ଟର ନୁହେଁ ସେଇଟା ସସ୍ପେନ୍ସ ହଁ ଆମେ ଆମ ଦୁଇ ଜଣଙ୍କର ପେୟାର ଯେହେତୁ ତ ଭଲ ପାଇବା ଅଛି ଡେଫିନେଟଲି ପ୍ରଡ୍ୟୁସରଙ୍କର ଏଇଟା ମୁଁ ଯେତିକି ଜାଣିଛି ଏଇଟା ଫାର୍ଷ୍ଟ ସିନେମା ତ ମୋର ମୁଁ ଯେତିକି ଆଶାବାଦୀ ମୁଁ ତାଙ୍କ ପାଇଁ ବି ମୁଁ ଆଶା କରୁଛି ତାଙ୍କ ପ୍ରଥମ ସିନେମା ସେତିକି ଲୋକ ଭଲ ପାଇବା ଦେବେ ଆଣ୍ଡ ସେ ଆଗକୁ ଆଗକୁ ଆହୁରି ଭଲ ସିନେମା କରିବେ ସୋ ପ୍ରଡ୍ୟୁସରଙ୍କ ପାଇଁ ବି ପ୍ରଡ୍ୟୁସରଙ୍କୁ ବି ବେଷ୍ଟ ୱିଶେସ୍ ଆଣ୍ଡ ଆମ ଏଣ୍ଟାୟାର ଟିମ୍କୁ ବି ବେଷ୍ଟ ୱିଶେସ୍ ଥ୍ୟାଙ୍କ ୟୁ ଆପଣଙ୍କର ଯେତେବେଳେ ପୂଜା ଚାଲିଥିଲା ସେତେବେଳେ ଅଟୋମେଟିକ୍ ଠାକୁରଙ୍କ ଆଜ୍ଞାମାଳ ଖସିଛି ବାପରେ ମୁଁ ଆକ୍ଚୁଆଲି ଜାଣିନଥିଲି ଏ ଖବର ସୋ ମାନେ କ'ଣ କହିବି ମୁଁ ଆ ବିଷୟରେ ତ ଭଗବାନ ଆମ ଖାସ କରି ଆମ ଓଡ଼ିଶା ଉପରେ ବି ଆଶୀର୍ବାଦ ରଖିଲେଣି ତ ଆମ ଫିଲ୍ମ ଉପରେ ବି ଆଶୀର୍ବାଦ ରଖନ୍ତୁ ଆମ ଫିଲ୍ମ ଭଲ ହଉ ଖୁସି ଲାଗୁଛି ସବୁ ନିଜ ପାଇଁ ଆଜ୍ଞା ଆଜ୍ଞା ନା ମୁଁ ତ ନିଶ୍ଚିତ ରୂପରେ ନିଜକୁ ଧନ୍ୟ ମନେ କରୁଛି ଏଇସବୁ ଦେଖିବାର ଜେନେରେସନଟା ସେଇ ମୁଁ ଯିଏକି ଏସବୁ ଆମେ ଦେଖିପାରୁଛୁ ଆଉ ହୁଏତ ଆମ ପୂର୍ବ ଜେନେରେସନ୍ ଏସବୁ ଦେଖିନଥିଲେ କି ଆମ ପର ଜେନେରେସନ୍ ଦେଖିନଥିଲେ ତ ନିଜକୁ ଧନ୍ୟ ମନେ କରୁଛି ଡେଫିନେଟଲି ହଁ ଏଥିରେ ଆକ୍ସନ୍ ରହିଛି ଆଣ୍ଡ ଚେଜିଂ ରହିଛି ଡେଫିନେଟଲି ନୂଆ ଦେଖିବା ପାଇଁ ପାଇବେ